ଜୟ ଜଗନ୍ନାଥ। ଆମ ମନରେ ବେଳେବେଳେ ପ୍ରଶ୍ନ ଆସେ ନା ଯେ ଆମେ ପରଫେକ୍ଟ ନୁହଁ। ଏଇ କଥାକୁ ନେଇକି ସବୁବେଳେ ମନ ଅସ୍ତବ୍ୟସ୍ତ ହେଇଥାଏ। ତ ଆଜିର ଗୋଟେ ଛୋଟ କାହାଣୀ ଆପଣମାନଙ୍କ ପାଇଁ। ରାମୁ ନାଁରେ ଜଣେ ବ୍ୟକ୍ତି ଥିଲା ଯେ ସବୁବେଳେ କ'ଣ କରେ ନା ନିଜ କାନ୍ଧରେ ବୋହିକି ଦୁଇଟା ମାଟି ପାତ୍ରରେ ପାଣି ବୋହିକି ସେ ପୋଖରୀରୁ ତା ଘର ପର୍ଯ୍ୟନ୍ତ ନେଇକି ଯାଏ। ହେଲେ ନବା ରାସ୍ତାରେ ସେ ଗୋଟେ ମାଟି ପାତ୍ର ଭଲ ଥିଲା, ଆଉ ଗୋଟେ ମାଟି ପାତ୍ରରେ କ'ଣ ହେଇଥିଲା ନା ଛୋଟ କଣା ଗୋଟେ ହେଇଯାଇଥିଲା। ତ ସେଇ ମାଟି ପାତ୍ରକୁ ଯେତେବେଳେ ସେ ଘରକୁ ନେଇକି ଯାଏ, ପାଣି ତାର ପାଣି ପୁରା ଅଧା ସରିଯାଇଥାଏ। ତ ଏସବୁ ଦେଖିକି ସେ ଯେଉଁ ଦିନେ ସେ ଯେଉଁ ଫାଟି ଯାଇଥିବା ମାଟି ପାତ୍ର ରାମୁକୁ କୁହେ ଯେ, ଭାଇ, ଆଉ ତୁ ମୋତେ କାହିଁକି ତୁ ବ୍ୟବହାର କରୁଛୁ? ମୁଁ ତ ତୋର କୌଣସି କାମରେ ଆସୁନି। ଆଉ ଯେହେତୁ ମୁଁ ଅଧା ଫାଟି ଯାଇଛି, ତୁ ତୋ ଘରର କାମରେ ମୁଁ ସମ୍ପୂର୍ଣ୍ଣ ତୋତେ ଆଣିପାରୁନି। ଅନ୍ୟ ମାଟି ପାତ୍ର ଯେତେବେଳେ ପୁରା ପାଣି ଫୁଲ୍ କରିପାରୁଛି, ସେଇ ମାତ୍ରାରେ ମୁଁ କମ୍ ପାଣି ତୋ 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 ଘର ପାଇଁ ଆଣିପାରୁଛି। ତ ସେଇ ଟାଇମ୍ରେ ରାମୁ ହସିଥିଲା ସେଇ ମାଟି ପାତ୍ର ଉପରେ। ରାମୁ କହିଲେ ଯେ, ଭାଇ, ତୁ ଅସମ୍ପୂର୍ଣ୍ଣ ହେଇପାରୁ ତୋ ପାଇଁ, କିନ୍ତୁ ତୁ କ'ଣ କରିଛୁ ଆଜି ଯାଏଁ ତୁ ଜାଣିନୁ ସେଇଟା। ତ ମାଟି ପାତ୍ରଟି କହେ, କ'ଣ କରିଛି ଆଜି ତୋ ପାଇଁ ମୁଁ? ନା, ଯେତେବେଳେ ମୁଁ ପୋଖରୀରୁ ପାଣି ବୋହିକି ମୋ ଘର ଯାଇ ଆଣେ, ସେ ଆସିବା ରାସ୍ତାରେ ତୁ କେବେ ଲକ୍ଷ୍ୟ କରିଛୁ ଯେ ବହୁତ ସାରା ଫୁଲ ଗଛ ଲାଗିଛି? ଆଉ ତୋର ସେ ଫାଟି ଯାଇଥିବା ଜାଗାରୁ ପାଣି ଯେଉଁ ଡ୍ରପ୍ ଡ୍ରପ୍ ପଡ଼ି, ବୁନ୍ଦାଏ ବୁନ୍ଦାଏ ପାଣି ପଡ଼ି ପଡ଼ିକି ସେଇମାନେ ଆଜି ବଡ଼ ହେଇଛନ୍ତି ଆଉ ଆଜି ଏତେ ସୁନ୍ଦର ଫୁଲ ଆଉ ଫଳ ଦେଉଛନ୍ତି ସେମାନେ। ତ ଭଲ ଲାଗିଲା ନା ଷ୍ଟୋରିଟା? ତ ଏମିତି ହିଁ ହେଉଛି କାହାଣୀ ଯେ ଆମମାନଙ୍କର କେଉଁଠି ନା କେଉଁଠି ଯେ ଆମେ ଯେ ଭାବୁ ପରଫେକ୍ଟ ନୁହଁ, ଏଇଟା ମନରେ କେବେ ଆସିବା କଥା ନୁହଁ। କାହିଁକି ନା ଆମର ସେଇ ଛୋଟ ୱିକ୍ ପଏଣ୍ଟଟା ବୋଧେ ଭଗବାନଙ୍କର ଆଶୀର୍ବାଦ ଆମ ପାଇଁ ହେଇଥାଏ। ରହିଲି, ରାଧେ ରାଧେ।